ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଶା ଜବ୍‌ରେ ସ୍ୱାଗତ। ଓଏସ୍ଏସ୍ସିର ଫର୍ମ ଫିଲଅପ୍ ଆପଣ କେମିତି ନିର୍ଭୁଲ ଭାବରେ କରିବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆପଣ ଯଦି ଓଏସ୍ଏସ୍ସିର ଫର୍ମ ଫିଲଅପ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ବି ଫର୍ମ ଆପ୍ଲାଏରେ କିଛି ବି ପ୍ରୋବ୍ଲେମ୍ ହୁଏ, ଡେସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ ଆଜିର ଫର୍ମ ଫିଲଅପ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ୍ ହେଉ ବା ଡେସ୍କଟପ୍ରେ ହେଉ, ଆପଣ ଗୁଗୁଲ୍ ଓପନ୍ କରି ସର୍ଚ୍ଚ ବକ୍ସରେ OSSC ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ପେଜ୍ ଆସିଯିବ। ଫାର୍ଷ୍ଟ ଯେଉଁଟା ଅପ୍ସନ୍ଟି ଅଛି OSSC, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖନ୍ତୁ ଆସିଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍। ଏବଂ ଦେଖନ୍ତୁ ଆପଣ ଏଠି ଉପରେ ଦେଖିପାରୁଥିବେ କ୍ଲିକ୍ ହେୟାର୍ ଫର୍ ଅନ୍ଲାଇନ୍ ଆପ୍ଲିକେସନ୍, ତ ସେଇଠି ଆପଣ କ୍ଲିକ୍ କରିବେ ନ୍ୟୁ ଆପ୍ଲିକେସନ୍ ପାଇଁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିବା ପରେ ଆପଣଙ୍କୁ ନୋଟିଫିକେସନ୍ ଯାହା ଯାହା ସବୁ ନ୍ୟୁ ଆସିଛି ସେଠି ଆପଣ ଦେଖାଇବ। ଦେଖନ୍ତୁ ଏଠି ପୋଷ୍ଟ ନେମ୍ ଏବଂ ଆଡ଼ଭର୍ଟାଇଜ୍ ନମ୍ବର, ଆଡ଼ଭର୍ଟାଇଜ୍ମେଣ୍ଟର ଡେଟ୍ ଏବଂ ଏଠି ଆପଣଙ୍କର PDF ମଧ୍ୟ ପଢ଼ିପାରିବେ। ଦେନ୍ ଏଠି ଆପଣ ଡିଟେଲ୍ସ ଦେଖିପାରୁଥିବେ। ଦେନ୍ ଦେଖନ୍ତୁ ଏ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଆପଣ ଯଦି ନୂଆ ତାହେଲେ ଏଠି ରେଜିଷ୍ଟ୍ରେସନ୍ରେ କ୍ଲିକ୍ ଖାର କରିବେ। ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରୁଛନ୍ତି ତାହେଲେ ଲଗ୍ଇନ୍ କରିବେ। ତ ଆମେ ଏବେ ନୂଆ ରେଜିଷ୍ଟ୍ରେସନ୍ କରିବୁ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କୁ ଏମିତି ଗୋଟେ ପେଜ୍ ଲୋଡ଼ିଂ ହେବାର ଆସିବ। ପେଜ୍ ଲୋଡ଼ିଂ ହେଲା ପରେ ଏଟାକୁ ଆପଣ ଇଣ୍ଟ୍ରୋଡକ୍ସନ୍ ଆସିବେ, ଏଟାକୁ ଆପଣ କ୍ଲୋଜ୍ କରିଦେବେ। ଦେନ୍ ଏକ ଫର୍ମ ଆସିଯିବ। ଫର୍ମ ଏଠି ଆପଣଙ୍କୁ ବହୁତ କେୟାରଫୁଲି ଫିଲଅପ୍ କରିବାର ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ସ୍କିପ୍ କରିବେନି। ଆପଣ ଭଲ ଭାବରେ ଦେଖନ୍ତୁ ଏବଂ କେୟାରଫୁଲି ହେଇ ସବୁକିଛି ଠିକ୍ଠାକ୍ ଦେଇ ଫର୍ମ ଫିଲଅପ୍ କରନ୍ତୁ। ଚାଲନ୍ତୁ ଏବେ ଫର୍ମ ଫିଲଅପ୍ କରିବା। ଦେଖନ୍ତୁ ପୋଷ୍ଟ ନେମ୍ ଏଠି ଆପଣ କ୍ଲିକ୍ କରିବା ପରେ ଦୁଇଟି ଆସିବ, ଯାହାକି କମ୍ବାଇନ୍ ପୋଲିସ ସର୍ଭିସ୍ ଏବଂ ଜୁନିୟର ଷ୍ଟେନୋଗ୍ରାଫର୍। ତ ମୁଁ ଫାର୍ଷ୍ଟଟା କ୍ଲିକ୍ କରୁଛି କାହିଁକିନା ମୁଁ ଫାର୍ଷ୍ଟରେ ପକାଇବା ପାଇଁ ଚାହୁଁଛି। ଦେନ୍ ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଆଡ଼ଭର୍ଟାଇଜ୍ର ଡେଟ୍ ଏସବୁ ଅଟୋମେଟିକ୍ ଆସିଯିବ। ତ ତାପରେ ନ୍ୟାସନାଲିଟି, ତ ଆପଣଙ୍କର ଇଣ୍ଡିଆନ୍ ଆସିଯିବ। ତେଣୁ ଆପ୍ଲିକାଣ୍ଟ ଫୁଲ୍ ନେମ୍ ସେଠି ଆପଣଙ୍କର ନେମ୍ ଦେବା ପାଇଁ ପଡ଼ିବ। ତ ମୁଁ ଏବେ ମଧ୍ୟ ମୋର ନେମ୍ ଦେଇଦେଉଛି। ଦେନ୍ ଦେଖନ୍ତୁ ଭେରିଫାଇ ଆପ୍ଲିକାଣ୍ଟ ନେମ୍ ଏବଂ ନେକ୍ସଟ ଆଉଥରେ ଆପଣ ଦେବେ। ଦେନ୍ ଆପଣଙ୍କର ଫାଦର୍ ନେମ୍ ଦେବେ, ଦେନ୍ ଆପଣଙ୍କର ମଦର୍ ନେମ୍ ଦେବେ। ତ ମୁଁ ଫ୍ରେଣ୍ଡ ମଧ୍ୟ ଦେଇଦେଉଛି। ଦେନ୍ ଆପଣଙ୍କର ଜେଣ୍ଡର୍ ଚୁଜ୍ କରିବେ। ଜେଣ୍ଡର୍ ଚୁଜ୍ କରିବା ପରେ ଆପଣ ତଳକୁ ଆସିବେ ଏବଂ ଆପଣଙ୍କର 10th କ୍ଲାସ୍ର ରୋଲ୍ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଭେରିଫାଇ ପାଇଁ ପୁଣି ଆଉ ଥରେ 10th କ୍ଲାସ୍ର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିବା ପରେ ଆପଣଙ୍କର ଇୟର୍ ଅଫ୍ ପାସିଂ, ଦେନ୍ ଆପଣଙ୍କର ବୋର୍ଡ କ'ଣ ଦେବେ, ଦେନ୍ ଆପଣଙ୍କର ଏକ୍ଜାମ୍ ଟାଇପ୍ ଲେଖିବେ। ଦେନ୍ ଆପଣ ଯଦି ପାସ୍ କରିଥିବେ, ମାନେ ଓଡ଼ିଆ ଆପଣ ଯଦି 7th କ୍ଲାସ୍ ପର୍ଯ୍ୟନ୍ତ ପାସ୍ କରିଥିବେ ତାହେଲେ ଏଠି ୟେସ୍ ମଧ୍ୟ ଲେଖିବେ। ଏବଂ ଆପଣ ଯଦି ସାଇନ୍ସ କି ଇଞ୍ଜିନିୟରିଂର ଗ୍ରାଜୁଏସନ୍ କରିଥିବେ ମଧ୍ୟ ଏଠି ଆପଣ ୟେସ୍ କି ନୋ ଆପଣ କରିବେ। ତ ମୋର ନାହିଁ, ତେଣୁ ନୋ କରୁଛି। ଏବଂ ମୋବାଇଲ୍ ନମ୍ବର ଆପଣଙ୍କର ଦେବେ। ଦେନ୍ ଭେରିଫାଇ ପାଇଁ ପୁଣି ଆଉ ଥରେ ମୋବାଇଲ୍ ନମ୍ବର ଦେବେ। ତ ମୁଁ ମଧ୍ୟ ମୋର ଡିଟେଲ୍ସ ଏଠି ଦେଇଦେଉଛି ଫ୍ରେଣ୍ଡ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଭେରିଫାଇ ପାଇଁ ପୁଣି ଆଉ ଥରେ ଇମେଲ୍ ଆଇଡ଼ି ଚେକ୍ କରିବେ। ତ ଏସବୁ ଦେଇସାରିବା ପରେ ଆପଣ ଯେଉଁ କ୍ୟାପ୍ଚା କୋଡ଼୍ ଦେଖୁଛନ୍ତି ତାହା ଯାହା ବି ଲେଖା ହେଇଛି ଆପଣ ସେ ଦେଖି ଏଠି ତଳେ ଫିଲଅପ୍ କରିବେ। ଦେନ୍ ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ହୋଇଯିବ। ଦେଖନ୍ତୁ ୟୁଜର୍ ଆଇଡ଼ି ଆସିଗଲା ମୋତେ ଏବଂ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏବଂ ମେଲ୍ ଆଇଡ଼ିକୁ ମଧ୍ୟ ଏହାର ମେସେଜ୍ ଯାଇଥିବ ଫ୍ରେଣ୍ଡ, ଏଇଟା ଚେକ୍ କରିଦେବେ। ନହେଲେ ଯେଉଁ ଲେଖା ଆସିଛି ୟୁଜର୍ ଆଇଡ଼ି ତାକୁ ଆପଣ ନୋଟ୍ କରିଦେବେ। ତ ଏହାପରେ ଆପଣ କ୍ଲୋଜ୍ କରିବେ। ଦେନ୍ ଦେଖନ୍ତୁ ଆପଣ ପର୍ସନାଲ୍ ଡିଟେଲ୍ସ ଯାହା ବି ଦେଇଥିଲେ ଏଠି ଆପଣ ଚେକ୍ କରିଦିଅନ୍ତୁ ତା ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଆପଣ ଦେଖିଦେଲା ପରେ ଆପଣ ପୁଣି ଉପରକୁ ଆସି ଯେଉଁ ଦେଖୁଛନ୍ତି ଗୋ ଟୁ ଆପ୍ଲିକେସନ୍ ଫର୍ମ, ସେଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇଯିବ। ତ ଆପ୍ଲିକେସନ୍ ଫର୍ମ ଏବେ ଆସିଯିବ। ତ ଫ୍ରେଣ୍ଡ ମୋର ନେଟ୍ ଏବେ ମଧ୍ୟ ଟିକେ ସ୍ଲୋ ହେଉଛି, ତ ଆପଣ ଏଇଟାକୁ କ୍ଲୋଜ୍ କରିଦେବେ ଇଣ୍ଟ୍ରୋଡକ୍ସନ୍ଟାକୁ। ଦେନ୍ ଆପଣ କ୍ଲୋଜ୍ କରିବା ପରେ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଆସିଗଲା। ଏବେ ପର୍ସନାଲ୍ ଡିଟେଲ୍ସରେ ଦେଖନ୍ତୁ ଆମେ ଯାହା ଦେଇଥିଲୁ ତାହା ଆସିଛି ଏବଂ ଆଡ୍ରେସ୍ ଏବେ ବ୍ଲାଙ୍କ ଅଛି। ତ ଆମେ ଆଡ୍ରେସ୍ ଏବେ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଆଡ୍ରେସ୍ ଦେଇଦେଉଛି। ଆଡ୍ରେସ୍ ଆପଣ ଏଟ୍ ପୋଷ୍ଟ ଏମିତି ଲେଖିବେ। ଦେନ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କରିସାରିବା ପରେ ଆପଣଙ୍କର ତହସିଲ ଯାହା ବି ଥିବ ତହସିଲ ଆପଣଙ୍କୁ ଇନପୁଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ଆପଣଙ୍କର ପର୍ମାନେଣ୍ଟ ଆଡ୍ରେସ୍ ବି ଯଦି ଏହା ଅଛି ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ଏବଂ ଏଠି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଚୁଜ୍ କରିବା ପରେ ଆପଣ ଏଠି କ୍ଲିକ୍ କରିବେ ସେଭ୍ ଏଣ୍ଡ ନେକ୍ସଟରେ। ଦେଖନ୍ତୁ କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଏମିତି ଆସିଯିବ। ଦେଖନ୍ତୁ ଆଡ୍ରେସ୍ ଡିଟେଲ୍ସ, ତ ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼େ ଦେଖନ୍ତୁ। ଏଠି ଆପଣ ଏନି ସ୍ପଟ୍ ଆଡ଼ଭର୍ଟାଇଜ୍ମେଣ୍ଟ ଆପଣଙ୍କର ଯଦି କିଛି ଥିବ ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଦେନ୍ ପୋଷ୍ଟ ପରଫର୍ମାନ୍ସ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ
ଫାର୍ଷ୍ଟ କେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି, ସେକେଣ୍ଡ କେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ମଧ୍ୟ ସିଲେକ୍ସନ୍ କରିଦେଲି। ଦେନ୍ ଆପଣ ଯଦି NCC ଥିବ ତାହେଲେ ଏଠି ୟେସ୍ ଅର୍ ନୋ କରିବେ। ଦେନ୍ କାଟାଗୋରି ଦେବେ, ଆପଣଙ୍କର କାଷ୍ଟ କ'ଣ ଦେବେ। ଏଠାରେ ଆପଣଙ୍କର ଏଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ, ତ ଡେଟ୍ ଅଫ୍ ବାର୍ଥ ମୁଁ ମଧ୍ୟ ଏଠାରେ ଦେଇଦେଉଛି। ଦେନ୍ ଆପଣଙ୍କର ଯଦି ସ୍ପେଶାଲ୍ କାଟାଗୋରି ଆପଣ ଏଠି ୟେସ୍ ଅର୍ ନୋ କରିବେ। ଦେନ୍ ସର୍ଭିସ୍ ଡିଟେଲ୍ସ ଏଠି ଆପଣ ଯଦି ଥିବ ୟେସ୍ କରିବେ ଅର୍ ନୋ କରିବେ। ତ ମୁଁ ମଧ୍ୟ ଏଠାରେ ମୋର ନୋ କରୁଛି, କାହିଁକିନା ମୋର ସେମିତି କିଛି ସର୍ଭିସ୍ ଡିଟେଲ୍ସ ନାହିଁ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ପେଜ୍ ଏମିତି ଆସିଯିବ। ଦେଖନ୍ତୁ 10th ଷ୍ଟାଣ୍ଡାର୍ଡ଼ ଡିଟେଲ୍ସ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ ଲେଖାଯାଇଛି ଡୁ ୟୁ ହାଭ୍ ଓଡ଼ିଆ ଇନ୍ ସବଜେକ୍ଟ 10th କ୍ଲାସ୍। ଆପଣ ଯଦି 10th କ୍ଲାସ୍ରେ ଓଡ଼ିଆ ମଧ୍ୟ ଥିଲା ତାହେଲେ ଆପଣ ଡିଏସ୍ କରିବେ ଅର୍ ନ କରିବେ। ଏବଂ ଦେଖନ୍ତୁ ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ଆପଣ ପାସ୍ କରିଛନ୍ତି ନା CGPA, ତ ଆପଣ ସେଇଟା ସିଲେକ୍ସନ୍ କରିବେ। ଏବଂ ଆପଣଙ୍କର ଡିଭିଜନ୍ ସିଲେକ୍ସନ୍ କରିବେ ଏବଂ ଟୋଟାଲ୍ ମାର୍କ ଏଠାରେ ଆପଣ ଦେବେ ଏବଂ କେତେ ମାର୍କ ଆପଣ ପାଇଛନ୍ତି ଦେବେ। ଆପଣଙ୍କର 10+2 ଯାହା ବି ଏଠି ଥିବ କି ଇକ୍ୱିଭାଲେଣ୍ଟ ଥିବ ଏଠି ତା'ର ମଧ୍ୟ ଡିଟେଲ୍ସ ଲେଖିବେ ଭଲ ଭାବରେ। ତ ଡିଟେଲ୍ସ ଲେଖି ସାରିବା ପରେ ଆପଣଙ୍କୁ ଏଠି ଗ୍ରାଜୁଏସନ୍ ମଧ୍ୟ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଏଠି ଯେଉଁ ଆପଣ ଦେଖୁଛନ୍ତି ସେଭ୍ ଆଣ୍ଡ କଣ୍ଟିନ୍ୟୁ ସେଠାରେ କ୍ଲିକ୍ କରିବେ। ଦେନ୍ ଆପଣ ଉପରକୁ ଆସିବେ। ଦେନ୍ ଏଠି ଦେଖନ୍ତୁ ଆପଣଙ୍କୁ ଡକ୍ୟୁମେଣ୍ଟ ସମସ୍ତ ଦେବା ପାଇଁ ପଡ଼ିବ। ଏଠାରେ କ୍ଲିକ୍ କରି ଆପଣ ବ୍ରାଉଜର୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଫଟୋ ଦେବେ। ତ ଏମିତି ଆପଣ ଡକ୍ୟୁମେଣ୍ଟ ସମସ୍ତ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଏବଂ ଫଟୋ ସିଗ୍ନେଚର୍ ତ ମୁଁ ଏଠି ମଧ୍ୟ ଦେଇଦେଉଛି ମୋର ସିଗ୍ନେଚର୍। ଦେଖନ୍ତୁ ସିଗ୍ନେଚର୍ ଦେଇସାରିବା ପରେ ଏଠି ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲେ ଦେଖନ୍ତୁ ଏଠି ଆପଣଙ୍କୁ ଅପଲୋଡ଼ରେ ଆସିବ, ଯେଉଁ କ୍ଲିକ୍ ହାର ଅପଲୋଡ଼ ଆସୁଛି ସେଠି ଆପଣ ଅପଲୋଡ଼ରେ ଦେଖାଇବ। ଦେଖନ୍ତୁ ଏବେ ଦେଖାଉଛି। ଦେନ୍ ଏବଂ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମେଟ୍ରିକ୍ର ଡିଟେଲ୍ସ ଦେବେ। ତ ମୁଁ ମଧ୍ୟ ଏଠି ମୋର ମେଟ୍ରିକ୍ର ଡିଟେଲ୍ସ ଦେଇଦେଉଛି। ଡିଟେଲ୍ସ ଦେବା ପରେ ଦେଖନ୍ତୁ ଏଇ ଯେଉଁ କ୍ଲିକ୍ ହାର ଟୁ ଅପଲୋଡ଼ ଅଛି ସେଠି ଆପଣଙ୍କର ଅପଲୋଡ଼େଡ଼ ଆସିଯିବ। ତ ଦେଖନ୍ତୁ ମୋର ମଧ୍ୟ ଏବେ ଆସିଗଲା ଅପଲୋଡ଼େଡ଼। ଦେବେ ଏବେ ଦେଖନ୍ତୁ ଦେଖୁଛି ଟୋଟାଲ୍ ଫି ଟୁ ପେ 200, ତ ଏବେ 200 କଟିବ। ତେଣୁ ଆପଣ ଏଠି କ୍ୟାପ୍ଚା କୋଡ଼୍ ଦେବେ। ଦେନ୍ ଆପଣ ଆଇଗ୍ରେ କ୍ଲିକ୍ କରି ଆପଣ ପ୍ରିଭ୍ୟୁ ଫାର୍ଷ୍ଟ ଦେଖିଦେବେ ଯେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫିଲ୍ଅପ୍ କରିଛନ୍ତି ତାହା ଠିକ୍ ଅଛି କି ଭୁଲ୍ ଅଛି। ତ ଆପଣ ଥରେ ଏଠି ଚେକ୍ କରିଦେବେ ଭଲ ଭାବରେ। ତ ଚେକ୍ କରିସାରିବା ପରେ ତଳେ ଯେଉଁ ଓକେ ବଟନ୍ଟେ ଅଛି ସେଠାରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କରିବା ପରେ ଫ୍ରେଣ୍ଡ ଦେଖନ୍ତୁ SBIର ଗେଟ୍ୱେ ପେଜ୍ ଆସିଗଲା। ଏଠି ଆପଣଙ୍କର ପେମେଣ୍ଟ ଦେବା ପାଇଁ ପଡ଼ିବ। ଏଠି ପେମେଣ୍ଟ ଦେଇସାରିବା ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇଯିବ। ତ ଫ୍ରେଣ୍ଡ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଥ୍ୟାଙ୍କ ୟୁ।